ବୁଲଡୋଜରରେ ବୁଲିଲା ବୁଲଡୋଜର। ଜଙ୍ଗଲ ଜମିରେ ଆସୋସିଏସନ ଗୃହକୁ ଭାଙ୍ଗିଲା ପ୍ରଶାସନ। ମାଟିରେ ମିଶିଲା ମା ତାରିଣୀ ଟିପର ଓ ଟ୍ରକ୍ ଓନର ଆସୋସିଏସନ କାର୍ଯ୍ୟାଳୟ। ଉତ୍ତରପ୍ରଦେଶରେ ଯୋଗୀ ସରକାର ପରେ ଓଡ଼ିଶାରେ ବୁଲଡୋଜର ଚଳାଇ ଚର୍ଚ୍ଚାରେ ମୋହନ ସରକାର। ଅପରାଧୀଙ୍କୁ ସାବାଡ କରିବାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବିଜେପି ସରକାର। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରେ ଥିବା ମା ତାରିଣୀ ଟିପର ଓ ଟ୍ରକ୍ ଓନର ଆସୋସିଏସନ କାର୍ଯ୍ୟାଳୟକୁ ଉଚ୍ଛେଦ କରିଛି ପ୍ରଶାସନ। ଦୀର୍ଘ ବର୍ଷ ଧରି ଜଙ୍ଗଲ ଜମିରେ ନିର୍ମିତ ହୋଇଥିବା ଆସୋସିଏସନ ଗୃହକୁ ଭାଙ୍ଗିଛି ପ୍ରଶାସନ। 2006 ମସିହାରେ ସରକାରୀ ସ୍ୱୀକୃତିପ୍ରାପ୍ତ ମା ତାରିଣୀ ଟିପର ଓ ଟ୍ରକ୍ ଓନର ଆସୋସିଏସନ ଗଠନ ହୋଇଥିଲା, କିନ୍ତୁ ଏହି ଆସୋସିଏସନ ନାଁରେ କୋଟି କୋଟି ଟଙ୍କା ଚାନ୍ଦା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏଭଳିକି ଆସୋସିଏସନକୁ ପୂରାପୂରି ବିଜେଡିର ରାଜ୍ୟ ଯୁବ ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର କଣ୍ଟ୍ରୋଲରେ ରଖିଥିବା ଅଭିଯୋଗ ହୋଇଛି। ବଦ୍ରିବାବୁକୁ ହଟାଗଲା ଏଠୁ, ତାପରେ ଆସିଲେ ରାଜା ଚକ୍ର। ରାଜା ଚକ୍ର ମାଧ୍ୟମରେ ଆଲୋକ ପାତ୍ର ଆସିଲା। ଆଲୋକ ପାତ୍ର ତାର ମନମୁଖୀ ଯେଉଁ ଶାସନ କଲେ, ପ୍ଲସ୍ ଆଗରୁ ଯେମିତି ଚାଲିଥିଲା ସେମିତି ତାଙ୍କର ଦୀର୍ଘ 35 ବର୍ଷ ଯେଉଁ ତାଙ୍କର ଆଜି ପର୍ଯ୍ୟନ୍ତ ହେଲାଣି, ସେ 25 ବର୍ଷ ଆଲୋକ ପାତ୍ର ରାଜା ଚକ୍ର ତାଙ୍କର ରାଜନୀତି ଚଲାଇଲେ। ରାଜନୀତି ଚଲାଇଲା ପରେ ମାନେ ଗାଡ଼ି ଯାହା ବି ଆସୁଛି ତାଙ୍କୁ, ଯେ ଆମ କେଉଁଝର ପ୍ରପର କେଉଁଝର ଲୋକଙ୍କୁ ବି ଆଜି ପର୍ଯ୍ୟନ୍ତ ଗାଡ଼ି ଏଠି ଆସେସନରେ କଞ୍ଜୁମର ହେଇନି। ରାଜା ଚକ୍ରଙ୍କ ଲୋକମାନେ ଅର୍ଥାତ୍ ଖାସ କରି ଆସୋସିଏସନର ସଭାପତି ଆଲୋକ ପାତ୍ର ଏହି ଆସୋସିଏସନ ନାଁରେ ପ୍ରତିଦିନ ହଜାର ହଜାର ଟ୍ରକ୍ ଗୁଡ଼ିକରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଛି। ରାଜା ଚକ୍ରଙ୍କ ମାଧ୍ୟମରେ ବବି ଦାସ ଓ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ସିଧାସଳଖ ଚାନ୍ଦା ଟଙ୍କା ବିଜେଡି ଖାତାକୁ ଯାଉଥିବା ଚର୍ଚ୍ଚା ହେଉଛି। ଆମେ ଏଇ ଯେଉଁ ଲୋକାଲ ମାଲିକ ଆମକୁ ଭଲ ଟ୍ରିପ୍ ଦେଉନଥିଲେ, ଆଉ ବାହାର ଗାଡ଼ି ଯେଉଁମାନେ ବାହାର ମେମ୍ବର ହୋଇଛନ୍ତି, ଆମର ପଇସା ଦେଇକି ମେମ୍ବର ହୋଇଛନ୍ତି, ତାଙ୍କୁ ଅଧିକ ଟ୍ରିପ୍ ମିଳୁଥିଲା। ଆଉ ଯେଉଁ ପଇସାଟା ଆସନ୍ତୁ କଲେକ୍ସନ ହେଉଥିଲା ସେସବୁ ଆଲୋକ ପାତ୍ର ଆମର ରବି ଦାସ ଦେଇକିରି ପାଣ୍ଡିଆନ କତିକି ପହଞ୍ଚୁଥିଲା। ସୁମିୟ ଶଙ୍କର ଚକ୍ର ଆଉ ସବୁଟେ ଡାନି ଗଡ଼େଇ ଏମିତି ସବୁ ମିଶିକି ଆପଣଙ୍କର ଯେଉଁ ଉପରେ ଅଛନ୍ତି ପାଣ୍ଡିଆନ ଆଉ ବେବି ଦାସ ଆଙ୍କ ପାଖରୁ ସିଧାସଳଖ ଏଇ ପଇସା ଯାଉଥିଲା ଏଇ ଟପ୍ ଡିପରେସନ। ଏଇଠି ଆପଣଙ୍କର ଦେଖନ୍ତୁ, ଏଇ ଅଞ୍ଚଳରେ ଆମ ତେଲକୁଇ ନିର୍ବାଚନ ବାସୀଙ୍କ ପାଇଁ କିଛି ସେମିତି ଶିକ୍ଷା ସ୍ୱାସ୍ଥ୍ୟ, ଏଠି ଡଷ୍ଟ ଉଡ଼ୁଛି, ଗାଡ଼ି ଚାଲିଛି, କିଛି ମାନେ ଆସନ୍ତରୁ କିଛି ସହଯୋଗ ମିଳୁନଥିଲା, କିଛି ସୁବିଧା ନଥିଲା। ପୂର୍ବରୁ ଗୋଟିଏ ଆସୋସିଏସନ କାର୍ଯ୍ୟାଳୟ ଥିବା ବେଳେ କିଛି ଦିନ ମଧ୍ୟରେ ପୁଣି ଆଉ ଏକ ଆସୋସିଏସନ ଗୃହ ନିର୍ମାଣ କରାଯାଇଛି। ଆଶ୍ଚର୍ଯ୍ୟର କଥା, ଦୁଇଟି ଯାକ ଘର ରିଜର୍ଭ ଫରେଷ୍ଟ ଭିତରେ ନିର୍ମାଣ କରାଯାଇଥିଲା। ବିଜେଡି ସରକାରରେ ଜଙ୍ଗଲ ଜମିରେ ଆସୋସିଏସନ କାର୍ଯ୍ୟାଳୟ କରି ମାଫିଆ ରାଜ ଚଳାଇଥିବା ଅଭିଯୋଗ ଥିଲା ବିଜୁ ଜନତା ଦଳ ନାଁରେ। ମାଲିକମାନଙ୍କ ମଧ୍ୟରେ ଦୀର୍ଘ ଦିନରୁ ଗୋଷ୍ଠୀ ବିବାଦ ରହିଥିବା ବେଳେ ଗୋଟିଏ ପକ୍ଷ ଜଙ୍ଗଲ ଜମିରେ ବେଆଇନ ଆସୋସିଏସନ ନିର୍ମାଣକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା। ଶେଷରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ନିର୍ମାଣକୁ ଭାଙ୍ଗିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଟିପର ଆସୋସିଏସନ ଯେଉଁ ଘରଟି ଭାଙ୍ଗିଲା, କାହାର ଲିଙ୍କ କେଉଁଥିରେ ଅଛି ସେଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି। ସେ ଯାହା ବି ହେଉ, ଏଇଟା ଆମର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ସେ ଘର ଭାଙ୍ଗିବା ପାଇଁ, କାରଣ ଏଇଟା ଜଙ୍ଗଲ ଜମି ଉପରେ ସେ ଘରଟି ଗଢ଼ି ଉଠିଥିଲା। ତେଣୁକରି ସର୍ବୋଚ୍ଚ ନ୍ୟାୟାଳୟ ଆମ ରାଜ୍ୟର ଯେମିତି ହାଇକୋର୍ଟ ନେବେ, ସେ ଯାହା ଡିସିଜନ ଦେବେ ସେଇଟା ଆମ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ସେ ନିୟମ ମାନିବାକୁ ହିଁ ପଡ଼ିବ। ରାଜ୍ୟରେ ବିଜେପି ସରକାର କରିବା ପରେ ଆକ୍ସନ ମୋଡ୍ରେ ମୋହନ ସରକାର। ଓଡ଼ିଶାରେ କ୍ରାଇମ୍ କଣ୍ଟ୍ରୋଲ କରିବାକୁ କଡ଼ା ପଦକ୍ଷେପ ନେଉଛନ୍ତି ମୋହନ ସରକାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।